ଆଦାନୀ ମୁନ୍ଦ୍ରା ପୋର୍ଟରେ ଲାଗିଲା ସବୁଠୁ ବଡ଼ କଣ୍ଟେନର ଜାହାଜ। ଚାରୋଟି ଫୁଟବଲ ପଡ଼ିଆ ଆକୃତିର ଏହି ଜାହାଜ ସୁରକ୍ଷିତ ଭାବେ ବର୍ଥ ହୋଇଛି। ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଲିମିଟେଡ୍ର ଅନ୍ୟତମ ପ୍ରମୁଖ ବନ୍ଦର ମୁନ୍ଦ୍ରାରେ ଲାଗିଛି ଦୁନିଆର ସବୁଠୁ ବଡ଼ ଜାହାଜ ଏମ୍ଭି ଏମ୍ଏସ୍ସି ହାମବର୍ଗ, ଯାହାର ଦୈର୍ଘ୍ୟ ପ୍ରାୟ 359 ମିଟର ଏବଂ ପ୍ରସ୍ତ 54 ମିଟର। ଏଥିସହିତ ପରିଚାଳନା ଓ ଦକ୍ଷତାର ପ୍ରମାଣ ଦେଇଛି ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଲିମିଟେଡ୍। ଦେଶର ସବୁଠୁ ବ୍ୟସ୍ତତମ ବାଣିଜ୍ୟିକ ବନ୍ଦର ମୁନ୍ଦ୍ରା ହାତେଇ ପାରିଛି ପୁଣି ଏକ ସଫଳତା। ଜାହାଜ ଏମ୍ଭି ଏମ୍ଏସ୍ସି ହାମବର୍ଗ ଏକ କଣ୍ଟେନର ସିପ୍ ଯାହାକି 2015 ମସିହାରେ ନିର୍ମାଣ କରାଯାଇଥିଲା। ସଂଯୋଗ ବଶତଃ ଏହି ଐତିହାସିକ ଘଟଣା ଘଟିଛି ସେହି ସମାନ ମାସରେ ଯେଉଁ ମାସରେ ଜେନେଭାର ମେଡିଟେରିଆନ୍ ସିପିଂ କମ୍ପାନୀ ଏବଂ ଆଦାନୀ ଇଣ୍ଟରନ୍ୟାସନାଲ ଟର୍ମିନାଲ ପ୍ରାଇଭେଟ୍ ଲିମିଟେଡ୍ର ଯୁଗ୍ମ ବ୍ୟବସାୟିକ ଚୁକ୍ତିକୁ 10 ବର୍ଷ ପୂରଣ ହୋଇଛି। ଏମ୍ଭି ଏମ୍ଏସ୍ସି ହାମବର୍ଗ ଏକ ବିଶାଳ କଣ୍ଟେନର ସିପ୍ ଯେଉଁଥିରେ 15,908 TEU ପରିବହନ କରିହେବ। ମାରିଟାଇମ୍ କ୍ଷେତ୍ରରେ ମୁନ୍ଦ୍ରା ପୋର୍ଟ ଏଭଳି ଏକ ବିଶାଳ ଜାହାଜ ବର୍ଥ କରିବାରେ ନୂଆ ରେକର୍ଡ କରିପାରିଛି। ଏହା ପୂର୍ବରୁ ଏତେ ବଡ଼ ଜାହାଜ କେବେ ବର୍ଥ ହୋଇନଥିଲା। ସଠିକ୍ ପାଣିପାଗ ଆକଳନ ସହ ମୁନ୍ଦ୍ରା ମେରାଇନ୍ ଟିମ୍ ଏହି ବିଶାଳ ଜାହାଜକୁ ସୁରକ୍ଷିତ ଭାବେ ଆଙ୍କର କରିବାରେ ସକ୍ଷମ ହୋଇଛନ୍ତି। ପୂର୍ବରୁ 2021 ମସିହାରେ ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଲିମିଟେଡ୍ 13,892 TEU କ୍ଷମତା ବିଶିଷ୍ଟ ଜାହାଜ ଏପିଏଲ୍ ରାଫେଲ୍ସକୁ ଆଙ୍କର କରିବାରେ ସକ୍ଷମ ହୋଇଛି। ସିଙ୍ଗାପୁରରେ ପଞ୍ଜୀକୃତ ହୋଇଥିବା ଏହି ଜାହାଜର ଲମ୍ବ ଥିଲା 397.88 ମିଟର ଏବଂ ପ୍ରସ୍ତ ଥିଲା 51 ମିଟର। ସେହିପରି ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ 2023 ଆର୍ଥିକ ବର୍ଷରେ ସର୍ବାଧିକ 339 ମିଲିୟନ୍ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିବାର ରେକର୍ଡ କରିଛି। ମୁନ୍ଦ୍ରା ପୋର୍ଟ ନାଁରେ ମାତ୍ର 24 ଘଣ୍ଟାରେ 40,000 ଚଳାଚଳର ରେକର୍ଡ ରହିଛି, ଯାହା ଏହାର ପରିଚାଳନା ଦକ୍ଷତାକୁ ଦର୍ଶାଉଛି। ବାତ୍ୟା ବିପର୍ଯ୍ୟୟ ପାଇଁ ପୋର୍ଟ ଚଳାଚଳ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ଏହାର ସମସ୍ତ ସେବା ଆରମ୍ଭ ହୋଇଛି। ଆଦାନୀ ପୋର୍ଟ ଆଣ୍ଡ ସ୍ପେସିଆଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଏକ କମ୍ପାନୀ, ଯିଏକି ପୋର୍ଟ ସେବା ସହ ସମନ୍ୱିତ ପରିବହନ ସେବା ପୋର୍ଟ ଗେଟ୍ ଠାରୁ ଉପଭୋକ୍ତାଙ୍କ ଗେଟ୍ ପର୍ଯ୍ୟନ୍ତ ଯୋଗାଇ ଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।